ଚାଲିଛି ଶୀତଳ ଯୁଦ୍ଧ। ଅତୀତ ହେଲା ଆମେରିକା ଚାଇନା କଳି, ଚୀମେରିକାର ଘଟିଛି ପରିସମାପ୍ତି। ଏସୀୟ ଅର୍ଥନୀତିରେ ହେବ ବଡ଼ ପରିବର୍ତ୍ତନ, ଭାରତକୁ ମିଳିପାରେ ଲାଭ। ବିଶ୍ୱ ବର୍ତ୍ତମାନ ଶୀତଳ ଯୁଦ୍ଧ ପରିସ୍ଥିତିରେ, ଏହାରି ସହ ପରିସମାପ୍ତି ଘଟିଛି ଚୀମେରିକା ଅର୍ଥାତ୍ ଆମେରିକା ଓ ଚାଇନା ସମ୍ପର୍କର। ଚୀନର ଚାଲକୁ ମାତ୍ ଦେବାକୁ ପ୍ରସ୍ତୁତ ଆମେରିକା, ଚୀନ କଥାରେ ରହୁନି ତାଳମେଳ, ଆଉ ବାରମ୍ବାର ବିଶ୍ୱବାସୀଙ୍କୁ ଦେଉଛି ଧୋକା। ଫଳରେ ସୃଷ୍ଟି ହୋଇଛି ଶୀତଳ ଯୁଦ୍ଧ ଦ୍ୱିତୀୟ ପରିସ୍ଥିତି, ଆଉ ଚୀନର ଭୁଲର ଲାଭ ମିଳିବ ଭାରତକୁ। ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି ଷ୍ଟାନଫୋର୍ଡ ୟୁନିଭର୍ସିଟିର ହିଭର ଇନ୍ଷ୍ଟିଚ୍ୟୁଟ୍ର ମିଲବ୍ୟାଙ୍କ ଫ୍ୟାମିଲିର ସିନିୟର ଗବେଷକ ତଥା ବରିଷ୍ଠ ଅଧ୍ୟାପକ ନିଅଲ ଫର୍ଗ୍ୟୁସନ। ସେ କହିଛନ୍ତି 2008ରୁ ଚୀମେରିକାର ସମ୍ପର୍କର ପରିସମାପ୍ତି ଘଟିବା ଆରମ୍ଭ ହୋଇଥିଲା ଓ 2015 ସୁଦ୍ଧା ଏହି ସମ୍ପର୍କ ମରିଯାଇଥିଲା। ଆଉ ଏବେ ବିଶ୍ୱ ଶୀତଳ ଯୁଦ୍ଧର ପରିସ୍ଥିତିରେ, ଚୀନ ଯେଉଁ ବିପଦ ସୃଷ୍ଟି କରୁଛି ସେ ନେଇ ଆମେରିକା ସଜାଗ। ଆଉ ଏହାରି ଭିତରେ ଆଧୁନିକ ଇତିହାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧୀନରେ ଭାରତ ଆମେରିକାର ନିକଟତର ହୋଇପାରିଛି, ଯାହାର ଲାଭ ମିଳିପାରେ ଭାରତକୁ। ନିଅଲଙ୍କ ମତରେ ଚୀନ ସୋଭିଏତ ୟୁନିୟନର ଉତ୍ତରାଧିକାରୀ ଭାବରେ ନିଜକୁ ପରିପ୍ରକାଶ କରୁଛି। ଶ୍ରୀ ଜିନପିଙ୍ଗ କହିଥିଲେ ଯେ ସେ ଶୀତଳ ଯୁଦ୍ଧରୁ ଦୂରେଇ ରହିବାକୁ ପ୍ରତିଶ୍ରୁତିବଦ୍ଧ, ଚୀନ କାର୍ବନ ନିରପେକ୍ଷ ହେବାକୁ ବି ପ୍ରତିଶ୍ରୁତିବଦ୍ଧ ଦେଇଥିଲା। ହେଲେ 2016 ଠାରୁ ଚୀନ କୋଇଲାରେ ଜଳୁଥିବା ବିଦ୍ୟୁତ କେନ୍ଦ୍ର ନିର୍ମାଣ କରିଛି। ଶ୍ରୀ ଜିନପିଙ୍ଗ ପୂର୍ବରୁ ଡାଭୋସରେ କହିଥିଲେ ଯେ ବାଣିଜ୍ୟ ଏବଂ ଉଦାରବାଦୀ ଆନ୍ତର୍ଜାତୀୟ ଶୃଙ୍ଖଳା ପାଇଁ ଚୀନ ପ୍ରତିବଦ୍ଧ ବୋଲି। ହେଲେ ଚୀନ ଏସବୁ ପ୍ରତିଶ୍ରୁତିରୁ ଓହରି ଯାଇଛି, ଫଳରେ ଶୀତଳ ଯୁଦ୍ଧ ଦ୍ୱିତୀୟର ଆରମ୍ଭ କେଉଁଠି ନା କେଉଁଠି ଶ୍ରୀ ଜିନପିଙ୍ଗଙ୍କ ଅଧୀନରେ ହିଁ ହୋଇଛି। ତେବେ ଶୀତଳ ଯୁଦ୍ଧ ଦୁଇର ମୌଳିକ ତଥା ଅର୍ଥନୈତିକ ପ୍ରଭାବ ରହିବ। ବିଭିନ୍ନ ସାମଗ୍ରୀ ପାଇଁ ଯୋଗାଣ ଶୃଙ୍ଖଳା ପୂର୍ବପରି ଚୀନ ଦେଇପାରିବ ନାହିଁ, ଯାହାର ଅର୍ଥ ଏସୀୟ ଅର୍ଥନୀତିରେ ଏକ ବଡ଼ ପରିବର୍ତ୍ତନ ଘଟିବ, ଯାହା ଭାରତ ସପକ୍ଷରେ ହୋଇପାରେ। ଯଦି ଭାରତ ଏହି ସୁଯୋଗକୁ ବ୍ୟବହାର କରିପାରିବ, ତେବେ ଆମେରିକୀୟ କମ୍ପାନୀ ଚୀନ ଅପେକ୍ଷା ଭାରତରେ ବ୍ୟବସାୟ କରିବେ। ପ୍ରଥମ ଶୀତଳ ଯୁଦ୍ଧରେ ଭାରତର ଯୋଗଦାନ ନଥିଲା, କିନ୍ତୁ ଦ୍ୱିତୀୟ ଶୀତଳ ଯୁଦ୍ଧରେ ଏହା ବିପରୀତ ଘଟୁଥିବା ଦେଖିବାକୁ ମିଳୁଛି। ତେଣୁ ଗବେଷକଙ୍କ ମତରେ ବର୍ତ୍ତମାନ ଏହା ଚୀନ ପାଇଁ ବହୁତ ବିପଦ ସୃଷ୍ଟି କରୁଛି। ଏହା ସହ ଲଦାଖ ଅଞ୍ଚଳରେ ଚୀନର ସାମରିକ ବାଦକୁ ନେଇ ମଧ୍ୟ ନିଅଲ ବିଶ୍ଳେଷଣ କରିଛନ୍ତି। ଲଦାଖ ଯୁଦ୍ଧ ଦ୍ୱାରା ଚୀନ ଭାରତକୁ ଆମେରିକାଠାରୁ ଦୂରରେ ରଖିବାକୁ ପ୍ରୟାସ କରୁଛି। ଚୀନର ତଥାକଥିତ ଗଧିଆ ଯୋଦ୍ଧା କୂଟନୀତି ବହୁ ପରିମାଣରେ ବ୍ୟାକ୍ଫାୟାର କରିଛି। ଜର୍ମାନୀ ଏବଂ ବ୍ରିଟେନ୍ ପରି ଦେଶଗୁଡ଼ିକୁ ଚୀନ ବିଚ୍ଛିନ୍ନ କରିଛି। ଚୀନର ଆକ୍ରମଣାତ୍ମକ ଆଭିମୁଖ୍ୟ ବିଚ୍ଛିନ୍ନତା ସୃଷ୍ଟି କରୁଛି। ରୁଷ ଓ ଚୀନ ନିକଟତର ହେଲେ ମଧ୍ୟ ନିଅଲଙ୍କ ମତରେ ଏ ସମ୍ପର୍କ ଅଧିକ ଦିନ ତିଷ୍ଠି ପାରିବ ନାହିଁ। ହେଲେ ଶୀତଳ ଯୁଦ୍ଧରେ ଭାରତର ଉପସ୍ଥିତି ଓ ଆମେରିକାର ସଜାଗତା ଭାରତ ପାଇଁ ଏକ ସକାରାତ୍ମକ ଦିଗ ଆଡ଼କୁ ସୂଚାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।